ଚୌଦ୍ୱାର ଥାନା ଅନ୍ତର୍ଗତ ଆଗ୍ରାହାଟ ପଞ୍ଚାୟତର ଉତ୍ତରେଶ୍ୱର ମନ୍ଦିର ପରିସରରେ ସ୍ୱେଚ୍ଛାସେବୀ ସଂଗଠନ ନିଃସ୍ୱାର୍ଥ ସେବା ସଂଗଠନର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜନ୍ମଜୟ ନାୟକଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି ଆଲୋଚନାରେ ନିଜ ଗ୍ରାମ ସହ ଆଖପାଖ ଅଞ୍ଚଳରେ ଚୋରାମଦ ବିକ୍ରି ବନ୍ଦ କରିବା ଏବଂ ମଦ ବିକ୍ରି କରୁଥିବା ବ୍ୟକ୍ତି ଓ ସେମାନଙ୍କ ଠିକଣାର ଏକ ତାଲିକା ପ୍ରସ୍ତୁତ କରି ଚୌଦ୍ୱାର ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ଓ ଅସହାୟ ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇବା ଗ୍ରାମର ଉନ୍ନତିକରଣ ନିମନ୍ତେ ଏହି ବୈଠକରେ ଆଲୋଚନାର ବିଷୟ ହୋଇଥିଲା। ମୋ ନାଁ ଜନ୍ମଜୟ ନାୟକ, ମୁଁ ଆଗ୍ରାହାଟ ବାସିନ୍ଦା। ଏ ଯେଉଁ ନିଃସ୍ୱାର୍ଥ ସେବା ସଂଗଠନ ଆଜି କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ତା ଉପରେ କହିବେ? ନିଃସ୍ୱାର୍ଥ ସେବା ସଂଗଠନ ମାନେ ହେଲା ୱିଦାଉଟ୍ ସ୍ୱାର୍ଥରେ ଆମେ କିଛିଟା ସେବା କରିବାକୁ ଚାହୁଁଛୁ। ନିଜ ଗାଁର ଏବଂ ପାଖଆଖ ଗାଁର ଯେମିତି କିଛି ବିକାଶମୂଳକ କାମ କରିବୁ, ପ୍ଲସ୍ ଯେଉଁଟାକି ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି ତାକୁ ଆମେ ଯଥା ଯେତିକି ଦୂର ସମ୍ଭବ ସେତିକି। ସାର୍ ଆପଣଙ୍କ ପରିଚୟ ଦିଅନ୍ତୁ। ମୁଁ ପ୍ରାଣ ବିଶ୍ୱାଳ। ସାର୍ ଆଜି ଯେଉଁ ଆମର ନିଃସ୍ୱାର୍ଥ ସେବା ସଂଗଠନ ଆପଣଙ୍କର ସଂଗଠନ ଉପରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ ତାର ଉଦ୍ଦେଶ୍ୟ? ମୋତେ ଏଇ ଯୁବପିଢ଼ି ଆଜି ଯେଉଁ ଏକାଠି ହେଇଛନ୍ତି ନିଃସ୍ୱାର୍ଥ ସେବା ସଂଗଠନ, ମୋତେ ଭାରି ଭଲ ଲାଗିଲା ଯେ ଆଜିର ସମୟରେ ଯୁବକ ଯେତେବେଳେ ପଥହରା ହେଉଛନ୍ତି, ନିରୋଜଗାର ଅଛନ୍ତି, ସେମାନେ ଏ ଅଞ୍ଚଳର କିଛି ଯୁବକ ଏକାଠି ହେଇ କିଛି ସମାଜର ଉନ୍ନତି ପାଇଁ କାମ କରିବା ପାଇଁ ଚାହୁଁଛନ୍ତି ଏବଂ ସେଥିରେ ସବୁଠୁ ମୁଖ୍ୟ ଧାରାରେ ଆମର ଏଇ ମାଆମାନେ ଯେଉଁ ମହିଳା ମଣ୍ଡଳ କରିଛନ୍ତି, ସେମାନେ ନିଜର ବିକାଶ ସହିତ ବର୍ତ୍ତମାନ ସେମାନେ ଜାଣିପାରିଲେଣି ଯେ ସମାଜର ବିକାଶ କରିବା ନିହାତି ଆବଶ୍ୟକ। ତେଣୁକରି ସମାଜର ବିକାଶ କରିବାକୁ ହେଲେ ସେବା ଆଉ ତ୍ୟାଗର ଆବଶ୍ୟକତା ଅଛି। ସେମାନେ ସେବା ଆଉ ତ୍ୟାଗ କରି ସମାଜକର ଯେଉଁ ଲୋକମାନେ ବର୍ତ୍ତମାନ ଦିଗହରା ହୋଇଛନ୍ତି, ପଥହରା ହୋଇଛନ୍ତି, ସେମାନଙ୍କୁ ଆମ ମୂଳ ସ୍ରୋତରେ କେମିତି ଆଣିବେ ତା'ର ପ୍ରଚେଷ୍ଟା ସେମାନେ କରୁଛନ୍ତି ଏବଂ ଆମେମାନେ ସେମାନଙ୍କ ପାଖରେ ରହି ତାଙ୍କୁ ମାନେ ପଥ ପ୍ରଦର୍ଶନ କରିବୁ ଏବଂ ଏ ଯୁବପିଢ଼ି କେମିତି ଠିକ୍ ରାସ୍ତାରେ ଯାଇ ତାଙ୍କର ଯେଉଁ ମନରେ ଯେଉଁ ଆଶା ରଖିଛନ୍ତି ଯେ ଏଇ ପ୍ରକାର ସମାଜର ଗଠନ ହେବା ଉଚିତ, ସେଇ ପ୍ରକାର ଆମେ ତାକୁ ସାହାଯ୍ୟ କରିଚାଲିବୁ ଏବଂ ସେମାନେ ସେମିତି ସେଇ ଜାଗାରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ତାଙ୍କ ସାଙ୍ଗରେ ରହିବୁ। ଆଜି ଯେଉଁ ନିଃସ୍ୱାର୍ଥ ସେବା ସଂଗଠନ ଆପଣ ଆଜି ବସିଛନ୍ତି, ଜନତାଙ୍କ ସ୍ୱର କ'ଣ ତା ଉପରେ କହିବେ? ଏଇଟା ହେଉଛି ଗୋଟେ ସ୍ୱାର୍ଥ ନଥିବା ସେବା, ମାନେ ଆମେ ନିଃସ୍ୱାର୍ଥ ଭାବେ ସେବା କରିବା ଯେ ମାନେ କାହାରି ଏଠି ନଥିବ, ପ୍ରେସର ନଥିବ, କିଛି କୌଣସି ପଲିଟିକାଲ ନଥିବ। ସେଇଟା ଆମର ଯେଉଁ ଯୁବମାନେ ଅଛନ୍ତି ସେମାନେ ତାଙ୍କର ନିଜସ୍ୱ ମନୋଭାବ ନେଇକିରି ଏ କାମ କରିବେ। ତେବେ ଏଠି ମହିଳାମାନଙ୍କର ଯେଉଁ ମାଆମାନେ ଅଛନ୍ତି, ମାଆମାନଙ୍କର କାମ କାର୍ଯ୍ୟ କ'ଣ ରହିବ? ସେବା କାର୍ଯ୍ୟ ମାଆମାନଙ୍କର ବହୁତ କାମ ଆଦିରେ ଅଛି, ସେମାନଙ୍କ ସହଯୋଗ ନହେଲେ କିଛି ହେଇପାରିବନି। ବର୍ତ୍ତମାନ ଆମର ଯେଉଁ ମଦ ନିବାରଣ ପାଇଁ ଏଇଟା ମୁଖ୍ୟ ଅଭିଯାନ, ମଦକୁ କେମିତି ଆମେ ମଦମୁକ୍ତ କରିବୁ ଆଗ୍ରାହାଟ ପଞ୍ଚାୟତରେ ସେଇଟା ଆରମ୍ଭ କରିବୁ। ମାଆମାନେ ଏଥିରେ ଭୂମିକା ନେଲେ ଯୁବକମାନେ ଆଗେଇବେ, ସେଇଟା ମୁଁ ଆଶା କରୁଛି। ସାର୍ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଚାରି ବାଟିଆ ଥିଲି, ବର୍ତ୍ତମାନ ମ୍ୟୁନିସିପାଲିଟି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଓଲ୍ଡ ଆସନ ପ୍ରେସିଡ଼େଣ୍ଟ ଅଛି, ମୋତେ ଏଠିକି ଡାକିଛନ୍ତି ଏ ସେବା ସଂଗଠନର ଉପଦେଷ୍ଟା ହିସାବରେ। ନାମ କିଛି ଦିଗ୍ଦର୍ଶନ ଦେବି, ଆପଣ ଜାଣିଛନ୍ତି ନିଃସ୍ୱାର୍ଥ ସେବା ସଂଗଠନ ଏଇ ଯେଉଁମାନେ ମହିଳାମାନେ ବା ଯୁବକ ଗୋଷ୍ଠୀ ଆସିଛନ୍ତି ସେମାନଙ୍କ ସ୍ୱାର୍ଥ କିଛି ନାହିଁ, ବିନା ସ୍ୱାର୍ଥରେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଦୁନିଆର ପ୍ରଗତି ପାଇଁ କିଛି କାମ କରିବା ପାଇଁ, ସେଇଥିପାଇଁ ସେମାନେ ଏ ସଂଗଠନ ନିଃସ୍ୱାର୍ଥ ସେବା ସଂଗଠନ ହେଇଛି। ତେବେ ଚୌଦ୍ୱାର ଅଞ୍ଚଳରେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଦେଖିବାକୁ ମିଳୁଛି, ଆଜ୍ଞା, ତେବେ ପୁଣି ଏକ ସ୍ୱାର୍ଥ ସେବା ସଂଗଠନ କେତେ ଦୂର ସମର୍ଥ ହେବେ ସେବା କରିବା ପାଇଁ? ଏଇଟା ନିଜର ତ୍ୟାଗ ଉପରେ ନିର୍ଭର କରୁଛି, ଆପଣ ନିଜର ଘର ଦ୍ୱାରା ଭୁଲି ନିଜ ସମସ୍ୟାକୁ ଭୁଲି ଦେଶର ସମସ୍ୟା ଲାଗିଲେ ନିଶ୍ଚୟ ଏଇଟା ଫଳପ୍ରଦ ହେବ। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମଲାଇଭ।